ନବମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ପାଇଁ କିଛି ଅବଜେକ୍ଟିଭ୍ର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେମିତିକି ପ୍ରୋଜ୍ର ଲ କ୍ୱେଶ୍ଚିନ୍, ଏସେ, ଆପ୍ଲିକେସନ୍, ରିପୋର୍ଟ ଆମେ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ବହୁତ ୟୁଜ୍ଫୁଲ୍ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଦେଖିସାରିଲେ କେବଳ ହେବନି, ସମସ୍ତଙ୍କ ସହିତ ସେୟାର କରିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ 2017, 2018, 2019 ବିଗତ ତିନି ବର୍ଷ, ଗତ 17, 18, 19 ଆନୁଆଲ୍ ଏକ୍ସାମ୍, କ୍ଲାସ୍ 9ର ଆନୁଆଲ୍ ଏକ୍ସାମ୍ରେ କୋଉ କ୍ୱେଶ୍ଚିନ୍ ପଡ଼ିଥିଲା ତାହା ମଧ୍ୟ ମୁଁ ତୁମକୁ ଏଇ ଭିଡ଼ିଓରେ ଦେଖିଦେବି। ତାକୁ ତୁମେ ନୋଟ୍ କରିନିଅ, ଏବଂ ଯାହା ସିଲେକ୍ସନ୍ ଦିଆଯିବ ସେସବୁ ସିଲେକ୍ସନ୍କୁ ନୋଟ୍ କରି, ତାର PDF ବି ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ତୁମ ସୁବିଧା ପାଇଁ। ତାକୁ ନୋଟ୍ କରିନିଅ ଏବଂ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମ ଖାତାରେ ପ୍ରାକ୍ଟିସ୍ କରି ପରୀକ୍ଷା ପାଇଁ ରେଡି ହେବାକୁ ପଡ଼ିବ। ତୁମକୁ ପ୍ରାକ୍ଟିସ୍ କରିନିଅ ନିଶ୍ଚୟ, ତୁମ ସାର୍ମାନଙ୍କ ପାଖରେ ତାକୁ ଚେକ୍ କରେଇ ନିଅ, ଖାତା ଦେଖେଇ ଦିଅ ସେମାନଙ୍କୁ, ଯାହାଫଳରେ ତୁମର ବେଟର ମାର୍କ ଏଥର ଇଂଲିଶ ଏକ୍ସାମରେ ରହିପାରିବ। ଏବଂ ମୋର ସ୍ୱପ୍ନ ଯେଉଁ ନବମ ପିଲାଙ୍କର ଏକ୍ସାମ ବି ଭଲ ହେବା ଦରକାର, ତାହା ମଧ୍ୟ ପୂରଣ ହୋଇପାରିବ। କାରଣ ନବମ ପରେ ତୁମେ ଦଶମ ଶ୍ରେଣୀ ହେବ, ଦଶମରେ ମଧ୍ୟ ବହୁତ ଭଲ କରିବାକୁ ପଡ଼ିବ। ତେଣୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବିଗତ ତିନି ବର୍ଷର ଆନୁଆଲ୍ ଏକ୍ସାମ କ୍ୱେଶ୍ଚିନ୍ 2019, 2018, 2017, 2019, 2018, 2017 ମସିହାର ବାର୍ଷିକ ପରୀକ୍ଷା ଇଂଲିଶର କ୍ୱେଶ୍ଚିନ୍ ନବମ ଶ୍ରେଣୀ ପିଲାଙ୍କ ପାଇଁ, ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ, ତା ଭିତରୁ ଲଙ୍ଗ କ୍ୱେଶ୍ଚିନ୍, ଏସେ, ଆପ୍ଲିକେସନ୍, ରିପୋର୍ଟ କ'ଣ ପଢ଼ିଥିଲା ଆମେ ଦେଖିନେବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତା ସହିତ ଆମେ ଏଇ ବର୍ଷ ପାଇଁ 2020 ପାଇଁ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍, ଏସେ, ଆପ୍ଲିକେସନ୍, ରିପୋର୍ଟ, ଯାହାକି ନବମ ପିଲାଙ୍କର ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ନିଶ୍ଚିତ ଭାବରେ ୟୁଜ୍ଫୁଲ୍ ହେବ। ଭିଡ଼ିଓକୁ ଆମେ ଲାଷ୍ଟ ଯାଏଁ ଦେଖିବା। ଫାଇଲ୍ର ଡେସ୍କ୍ରିପ୍ସନ୍ ମୁଁ ଦେଇଦେଉଛି, PDF ଦେଇଦେଉଛି, ତାର ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ତୁମେ ଚାହିଁଲେ ଡାଉନଲୋଡ଼୍ କରିପାରିବ। ଦେଖ, ଡିସପ୍ଲେରେ ଫାର୍ଷ୍ଟ 2019ରେ ଯାହା ଯାହା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, ତା ଦେହରୁ କିଛି ଲଙ୍ଗ କ୍ୱେଶ୍ଚିନ୍ ଆମର ଫାର୍ଷ୍ଟ ଆଇ ଅର୍ ଆଉ ସେକେଣ୍ଡ ଆଇ ଦୁଇଯାକ ପୁରୁଣା ବହିରେ ଥିଲା, ତେଣୁ ଏ ବର୍ଷ ସେ ବହି ଚେଞ୍ଜ ହୋଇଯାଇଛି, ତେଣୁ ସେ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତାପରେ 2018ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ପଡ଼ିଥିଲା, ତାକୁ ତୁମେ ନୋଟ୍ କରିନିଅ। ପିଲାମାନେ ଜମା ବି ଆକୁ ନେଗ୍ଲେକ୍ଟ କରନି, ଯାହା ବି କାମ ଥାଉ ଆଗ କାମ କମ୍ପ୍ଲିଟ୍ କରିକି ଆସ, ଏଇ କ୍ୱେଶ୍ଚିନ୍ ଖାତାରେ ଲେଖିଦିଅ। ତାହେଲେ 2018ର ଆନୁଆଲ୍ କ୍ୱେଶ୍ଚିନ୍ରେ ଏଇ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା ଚାରୋଟି, ତା ଭିତରୁ ମଧ୍ୟ ବିର ଅର୍ କ୍ୱେଶ୍ଚିନ୍ଟା ମଧ୍ୟ ପୁରୁଣା ବହିରେ ଥିଲା, ତାକୁ ଆମେ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତାପରେ 2017ର ଲଙ୍ଗ କ୍ୱେଶ୍ଚିନ୍ ଦେଖ, ସେମିତି ଏର ଅର୍ ଆଉ ବି ଏ ଦୁଇଟାକୁ ପ୍ରାକ୍ଟିସ୍ ନକଲେ ଚଳିବ, କିଛି ଅସୁବିଧା ନାହିଁ, ଆଉ ବାକି ତକ ତୁମେ ପ୍ରାକ୍ଟିସ୍ କରିନେବ। ତାପରେ ଆସିଲା ଏସେ 2019, ଦେଖ ଆମର ଯେଉଁ ଏସେ ପଡ଼ିଥିଲା, ଏ ଗୁଡ୍ ଷ୍ଟୁଡେଣ୍ଟ ୟୁର୍ ମଦର୍, ଆକୁ ନୋଟ୍ କରିନିଅ, ଡେସ୍କଟପ୍ରେ ଟିକ୍ ମାରିକି ପଢ଼ିବ। ଏ ଭିଜିଟ୍ ଟୁ ଏ ହୋଲି ପ୍ଲେସ୍, ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କିଛି କହିହେବନି, ପଡ଼ିଯାଇପାରେ ଆ ଭିତରୁ ଗୋଟିଏ। ତାପରେ 2018 ପାଇଁ ଦ ଇଣ୍ଡିଆନ୍ ଫାର୍ମର୍ 18ରେ ପଡ଼ିଥିଲା, ଏ ଭିଜିଟ୍ ଟୁ ଏ ଭିଲେଜ୍ ଫେୟାର୍, ମାଇ ଫାଦର୍, ତାହେଲେ ମାଇ ମଦର୍ ପଡ଼ିଥିଲା 2019ରେ, ମାଇ ଫାଦର୍ ପଡ଼ିଛି 2018ରେ ପଡ଼ିଥିଲା। 2017ରେ ସେମିତି ହ୍ୱାଇ ୟୁ ଆର୍ ଲର୍ନିଂ ଇଂଲିଶ, 2017 ମସିହାରେ ପଡ଼ିଥିଲା ମାଇ ଫାଦର୍, ଆଉ ଏ କ୍ରିକେଟ୍ ମ୍ୟାଚ୍ ୟୁ ହାଭ୍ ୱିଟନେସ୍ଡ, ଯେଉଁ କ୍ରିକେଟ୍ ମ୍ୟାଚ୍ ତୁମେ ଦେଖିଛ, ଇଏ ଥିଲା ତିନିଟି ବର୍ଷର ଏସେ। ତାପରେ ଆପ୍ଲିକେସନ୍ ଦେଖ ଲେଖା ହେଇଛି, ଇମାଜିନ୍ ୟୁ ଆର୍ ସତ୍ୟପ୍ରକାଶ କର, ଏ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ 9 ଆଟ୍ ଜବାହର ବିଦ୍ୟାପୀଠ ପିପିଲି ପୁରୀ, ରାଇଟ୍ ଆନ୍ ଆପ୍ଲିକେସନ୍ ଇନ୍ ଆବାଉଟ୍ 100 ୱାର୍ଡ଼ସ୍ ଟୁ ୟର୍ ହେଡ଼ମାଷ୍ଟର୍, ରିକ୍ୱେଷ୍ଟିଂ ହିମ୍ ଟୁ ଗ୍ରାଣ୍ଟ ୟୁ ଲିଭ୍, ଲିଭ୍ ଆପ୍ଲିକେସନ୍ ପଡ଼ିଛି ଫର୍ ଏ ୱିକ୍, ଆଜ୍ ୟୁ ଆର୍ ହାଡ଼ ଟୁ ଲୁକ୍ ଆଫ୍ଟର୍ ୟୋର୍ ଏଲିଂ ମଦର୍, ଯେଉଁଟାକି ଏଇ ବର୍ଷ 2020ରେ ଦଶମରେ ପଡ଼ିଛି ସବଜେକ୍ଟିଭ୍ରେ, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ଗତ ବର୍ଷ ପଡ଼ିଥିଲା 2019ରେ, ଲେଟର୍ ବି ପଡ଼ିଛି, ତୁମେ ଚାହିଁଲେ ଦେଖି କରିପାରିବ, ତାକୁ କିଛି ଅସୁବିଧା ନାହିଁ। 2018ରେ ଆରେଞ୍ଜ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଇଂଲିଶ ଉପରେ ପଡ଼ିଥିଲା। 2017ରେ ସେମିତି ଆପ୍ଲିକେସନ୍ ପଡ଼ିଥିଲା ଟୁ ଦ କଲେକ୍ଟର, କଲେକ୍ଟର ପାଖକୁ, ଅଫ୍ ୟର୍ ଡିଷ୍ଟ୍ରିକ୍ଟ ଟୁ ସପ୍ଲାଏ ରିଲିଫ୍ ଟୁ ଦ ଫ୍ଲଡ୍ ଆଫେକ୍ଟେଡ୍ ପିପୁଲ୍ ଅଫ୍ ୟର୍ ଲୋକାଲିଟି, ତୁମ ଅଞ୍ଚଳର ଫ୍ଲଡ୍ ଆଫେକ୍ଟେଡ୍ ପିପୁଲ୍ଙ୍କ ପାଇଁ ରିଲିଫ୍ ପାଇଁକି ଇସ୍ୟୁ ପଡ଼ିଥିଲା। ତାପରେ ରିପୋର୍ଟ ଗୋଟେ ଦେଖିନେବା, ପଡ଼ିଥିଲା 2019ରେ, ଇମାଜିନ୍ ୟୁ ଆର୍ ମହେଶ୍ୱର ସିଂ ଅଫ୍ ସତ୍ୟବାଦୀ ପୁରୀ ୱାର୍କିଂ ଆଜ୍ ଏ ରିପୋର୍ଟର ଫର୍ ଦ ଓଡ଼ିଶା ପୋଷ୍ଟ, ପ୍ରିପେୟାର୍ ଏ ରିପୋର୍ଟ ଇନ୍ ଆବାଉଟ୍ 60 ୱାର୍ଡ଼ସ୍ ଅନ୍ ଦ ଇନାଗୁରେସନ୍ ଅଫ୍ ମିନି ଷ୍ଟାଡିୟମ୍ ଇନ୍ ଲୋକାଲିଟି, ତୁମ ଅଞ୍ଚଳରେ ମିନି ଷ୍ଟାଡିୟମ୍ ପ୍ରତିଷ୍ଠା ପାଇଁ ବା ଇନାଗୁରେଟ୍ କରିବା ପାଇଁ ଲେଖିଥିଲ ତୁମେ ରିପୋର୍ଟ, ଯେଉଁଟାକି ଓଡ଼ିଶା ଦ ଓଡ଼ିଶା ପୋଷ୍ଟରେ ରିପୋର୍ଟ ହିସାବରେ। ତାହେଲେ ବର୍ତ୍ତମାନ ଆମେ
2020 ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ତୁମେ ଦେଖିପାରୁଥିବ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି PDF ଡାଉନଲୋଡ଼୍ କରିଦିଅ। ଏ ବର୍ଷ ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଦିଆହେଇଛି, ଦେଖିପାରୁଥିବ ସବୁଯାକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଦିଆହେଇଛି, 18ଟି ଅଛି। କିଛି ଇମ୍ପୋର୍ଟାଣ୍ଟ ଏସେ ମଧ୍ୟ ଦିଆହେଇଛି, 15ଟି, ତାକୁ ନିଶ୍ଚିତ ପ୍ରାକ୍ଟିସ୍ କରିଦେବ, ଟେଷ୍ଟ ଉପରେ ଟିକ୍ ମାରି ପଢ଼ି ନେବ, ସବୁର ଟେଷ୍ଟ ଉପରେ ଦେଇଛି। ତା'ପରେ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ମଧ୍ୟ ଦିଆହେଇଛି, ଦେଖୁଥାଅ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ 7ଟି ଦିଆହେଇଛି ମାତ୍ର। ତା'ପରେ କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ଦିଆହେଇଛି 8ଟି। ତାହେଲେ ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର ଏସେ ଆପ୍ଲିକେସନ୍ ରିପୋର୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିଲେ, ଏ ବର୍ଷ ପାଇଁ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିଲେ, ଯାହାକି ତୁମର ଏକ୍ସାମ୍ରେ ଆସିବାର ଚାନ୍ସେସ୍ ଅଛି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିବ ତ ସବସ୍କ୍ରାଇବ୍ କର, ଏବଂ ରାଇଟ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦିଅ, ଏବଂ ନୂଆ ନୂଆ ଭିଡ଼ିଓ ଯାହା ଆସିବ ତାକୁ ତୁମେ ନିଶ୍ଚୟ ଦେଖିବ, ୱେଟ୍ କର। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ ଅଲ୍।